ହ୍ୟାଲୋ, ହାଇ, ନମସ୍ତେ, welcome to my channel. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ଜରୁରୀ ସୂଚନା, ଯାହା ଆସୁଥିବା ହୋଲିରେ ଆପଣଙ୍କୁ ଉପକାର ଦେବ। ହୋଲି ଆରମ୍ଭ ହେବା ପୂର୍ବରୁ ଘରୁ ବାହାରକୁ ଫିଙ୍ଗି ଦିଅନ୍ତୁ ଏହି ପାଞ୍ଚଟି ଜିନିଷ, ହୋଇଥାଏ ଦୁଃଖ ଏବଂ ଦାରିଦ୍ରତାର କାରଣ। ହୋଲାଷ୍ଟକ ଆରମ୍ଭ ହେବା ଦ୍ୱାରା କୌଣସି ଶୁଭ କାର୍ଯ୍ୟର ଫଳ ମିଳିପାରେ ନାହିଁ, ଯାହାକି 8 ଦିନର ପର୍ବ ହୋଇଥାଏ। ଏହି 8 ଦିନରେ ଆଠ ଦେବତା ଉଗ୍ର ରୂପରେ ରହନ୍ତି, ଯେଉଁ କାରଣରୁ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଥାଏ ଏବଂ ମନୁଷ୍ୟର ନିର୍ଣ୍ଣୟ ନେବାର କ୍ଷମତା କମିଯାଏ, ଯେଉଁ କାରଣରୁ ଅନେକ ସମୟରେ ହାନି ହୋଇଥାଏ। ତେବେ ହିନ୍ଦୁ ଧର୍ମର ଏହି 8 ଦିନରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ, କାରଣ ଏହା ଅଶୁଭ ସମୟ ହୋଇଥାଏ। ପୌରାଣିକ କଥାରେ ଭକ୍ତ ପ୍ରହ୍ଲାଦକୁ ତାର ପିତା ରାକ୍ଷସ ହିରଣ୍ୟକଶ୍ୟପ ଏହି 8 ଦିନ ମଧ୍ୟରେ ଅନେକ କଷ୍ଟ ଦେଇଥିଲେ। ତେଣୁ ତାହାକୁ ହିଁ କାଳ ମାନା ଯାଇଛି ଏବଂ ଏହି 8 ଦିନରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ଭଗବାନ ଶିବଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ ଭଗବାନ ଶିବଙ୍କ ସମ୍ମୁଖରେ ଯେତେବେଳେ କାମଦେବ ପ୍ରକଟ ହେଲେ, ସେତେବେଳେ କାମଦେବଙ୍କୁ ଭଗବାନ ଶିବ ଫାଲଗୁନ ମାସ ଅଷ୍ଟମୀ ତିଥିରେ ଭସ୍ମ କରି ଦେଇଥିଲେ। ସେତେବେଳେ ସାରା ଦୁନିଆରେ ଶୋକର ବାତାବରଣ ଖେଳିଯାଇଥିଲା। ତେଣୁ ସେହିଠାରୁ ହିଁ ଏହି ସମୟର ପବିତ୍ର କାର୍ଯ୍ୟ ହୋଇନଥାଏ। ହୋଲାଷ୍ଟକ ଦିନ କରାଯାଉଥିବା ଦାନ ଦ୍ୱାରା ସବୁ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ପୁଣ୍ୟ ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମରେ ଏହା ଶେଷ ପର୍ବ ଏବଂ ଏହି ଦିନ ଭଲର ବିଜୟ ଏବଂ ଖରାପର ପରାଜୟ ହୋଇଥାଏ ଏବଂ ଏହି ଦିନକୁ ଲୋକେ ବେଶି ଖୁସିରେ ପାଳନ କରିଥାନ୍ତି। ଏହି ଦିନ ତନ୍ତ୍ର ମନ୍ତ୍ର ମଧ୍ୟ ଅଧିକ ହୋଇଥାଏ ବୋଲି କୁହାଯାଏ। ଏହି ଦିନ ଲେମ୍ବୁ ଏବଂ ସିନ୍ଦୁର ଦ୍ୱାରା ମଧ୍ୟ ଅନେକ କିଛି ଉପାୟ କରିହୁଏ। ତେବେ ଆସନ୍ତୁ ଜାଣିବା, ହୋଲି ପୂର୍ବରୁ କେଉଁ କେଉଁ ଜିନିଷ ଫିଙ୍ଗିଦେବା ଉଚିତ। ପ୍ରଥମତଃ, ଯଦି ଆପଣଙ୍କ ଘରେ ଫଟା ଛିଡ଼ା ଦେବାଦେବୀଙ୍କ ଫଟୋ କିମ୍ବା ଖଣ୍ଡିତ ମୂର୍ତ୍ତି ରହିଛି, ତେବେ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ବ୍ୟାପିଥାଏ ଏବଂ ଅଶୁଭ ହୋଇଥାଏ। ଦ୍ୱିତୀୟତଃ, ଯୁଦ୍ଧ ଫଟୋ ଥିଲେ ତାହାକୁ ହଟାଇ ଦିଅନ୍ତୁ। ସେହିପରି ଫଟା ଚିରା ପୋଷାକ କିମ୍ବା ଅନ୍ୟ କପଡ଼ା ଓ ଜୋତା ଥିଲେ ତାହାକୁ ଘରୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଆସିଥାଏ। ଘରେ କୌଣସି ଭଙ୍ଗା ବସ୍ତୁ ଥିଲେ ତାହାକୁ ବାହାର କରିଦିଅନ୍ତୁ। ତୃତୀୟତଃ, ଯଦି ଆପଣଙ୍କ ଘରେ କୌଣସି ତାବିଜ ଏବଂ ଯାଦୁ ମନ୍ତ୍ର କରାଯାଉଥିବା କିଛି ଜିନିଷ ରହିଛି, ତେବେ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ, କାରଣ ଏହାଦ୍ୱାରା ମାନସିକ ଚିନ୍ତା ବଢ଼ିଥାଏ ଏବଂ ସମସ୍ୟା ବଢ଼ିଥାଏ। ଚତୁର୍ଥତଃ, ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ଥିବାର ଦେଖୁଛନ୍ତି, ତାହେଲେ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦେଖା ଦେଇଥାଏ ଏବଂ ଧନର ଅଭାବ ଦେଖା ଦେଇଥାଏ। ପଞ୍ଚମତଃ, ଯଦି ଆପଣଙ୍କ ଘରେ କଣ୍ଟା ଜାତୀୟ ଗଛ ଲଗାଇଥାନ୍ତି, ତେବେ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ, କାରଣ ଏହାଦ୍ୱାରା ଘରେ ନକାରାତ୍ମକତା ଆସିଥାଏ। ତା ପରିବଦଳରେ ଆପଣ ଗୋଲାପ ଗଛ ଲଗାଇ ପାରିବେ। ତାହା ଲଗାଇବା ଦ୍ୱାରା ଆପଣଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ଖୁସିର ବାତାବରଣ ଆସିଥାଏ। ଆଉ ମଧ୍ୟ ଆପଣମାନେ ଆପଣଙ୍କ ଘରେ ଯେକୌଣସି ଧାତୁର ପିରାମିଡ଼ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ ଓ ନିବିଡ଼ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। Thank you.